ଭଲ ଅଛ ସମସ୍ତେ? ସମସ୍ତେ ଖାଇକି ଆସିଛ ନା ପିଲା? ସମସ୍ତେ ପ୍ରଣାମ କରୁଛ? ଆମେ ଆଜି ପଶୁ ଜଙ୍ଗଲରେ ରୁହନ୍ତି ଜାଣିବା ହେଲା। ଜଙ୍ଗଲରେ ଯୋଉ ପଶୁ ରୁହନ୍ତି ତାଙ୍କୁ ବନ୍ୟ ପଶୁ କୁହାଯାଏ ହେଲା। ଏବେ ଆମେ ଜାଣିବା ବନ୍ୟ ପଶୁ କିଏ କିଏ। ହାତୀ ଦେଖିଛ ପିଲାମାନେ? ଚିତ୍ର ଦେଖିଲ? ଏଠି କଣ ହାତୀ ଦେଖିଛ? କୋଉଠି ରୁହେ? ଏଠି କଣ ଦେଖିଲ? ହାତ ଦେଖିଛ? କୋଉଠି ରୁହେ? ହାତୀ କଣ ଖାଏ କହିଲ? ଡାଳ ପତ୍ର ଖାଏ। ବାଘ କଣ ଖାଏ? ମାଂସ ଖାଏ। ଏଇଠି କଣ ଦେଖିଲ? ଗୟଳ। ଗୟଳ କୋଉଠି ରେ? ଏଇଠି କଣ? ଏଇଠି କୋଉଠି ରେ? ଏଇ କଣ ଖାଏ? ମାଂସ ଖାଏ, ହାଡ଼ ଖାଏ ହେଲା। ଦିନ ପଶୁ ହାଡ଼ ଖାଏ। ଏଇଠି କଣ? କୋଉଠି ରେ? କଣ ଖାଏ? ଡାଳ ପତ୍ର ଘାସ ଖାଏ ନାକି? ଏଇଠି ଭାଲୁ। ଏଇ କଣ ଖାଏ? ମାଂସ ଖାଏ ହେଲା। କୋଉଠି ରେ? ଏଇଠି କଣ ଖାଏ? ଗଛ ପତ୍ର କଦଳୀ ଖାଏ ନାକି? ଇଏ କୋଉଠି ରୁହେ? କଣ ଖାଏ? ଘାସ ଖାଏ ନାକି? ତାହେଲେ ଆମେ କିଏ କଣ ଖାଏ ଆଉ କୋଉଠି ରୁହେ ଜାଣିଲେ। ଜଙ୍ଗଲରେ ରହୁଥିବା ଗୋଟେ ପଶୁର ନାମ କହିଲ? ବାଘ। କଣ ଖାଏ? ଘାସ। ଗୋଟେ ଜଙ୍ଗଲରେ ରହୁଥିବା ଗୋଟେ ପଶୁର ନାମ କହିଲ? କଣ ଖାଏ? ଘାସ ଖାଏ। କଣ କହିବା? ବଣରେ ରହୁଥିବା ଗୋଟେ ପଶୁର ନାମ କହିଲ? ମାଙ୍କଡ଼। କଣ ଖାଏ? କଦଳୀ ଗଛ ପତ୍ର। କଣ କହିବା? ଜଙ୍ଗଲରେ ରହୁଥିବା ଗୋଟେ ପଶୁର ନାମ କହିଲ? ମାଙ୍କଡ଼। କଣ ଖାଏ? ଗଛ ପତ୍ର। ତାହେଲେ ଜଙ୍ଗଲରେ ରହୁଥିବା ପଶୁର ନାମ ଜାଣିଲେ। ଜଙ୍ଗଲରେ ରହୁଥିବା ପଶୁର ନାମ କଣ କୁହନ୍ତି? ବନ୍ୟ ପଶୁ କୁହାଯାଏ ହେଲା। କୋଉ ପଶୁ କଣ ଖାଏ ବି ଆମେ ଜାଣିଲେ।